ଦୋଳ ମେଳନ ଯାତ୍ରା ସରି ସରି ଯାଇସ୍ ଆଉ ଆମ ସମସ୍ତଙ୍କ ଅପେକ୍ଷାରେ ଥିବା ଆମ ରଜନୀ ମେଳନ ଆସି ଯାଇସ୍ ଆଉ ସନ୍ଧ୍ୟା ବେଳେ ସମୟରେ ଆମେ ସମସ୍ତେ ମିଶି ରଜନୀ ମେଳନକୁ ବୁଲିବାକୁ ଯାଇସ୍ ଆଉ ତାପରେ ଆମେ ଭଗବାନପୁର ଗାଁ ଭିତରେ ଦେଇ ମେଳନ ପଡିବାକୁ ଯାଇସ୍ ଆଉ ଭଗବାନପୁର ଗାଁ ସାରା ସୁନ୍ଦର ସୁନ୍ଦର ଆଲୋକରେ ପୁରା ସଜାଇଥିଲା ଆଉ ତା ସାଙ୍ଗକୁ ପ୍ରବଳ ଭିଡ ଥିଲା ଆଉ ସେହି ଭିଡ ଭିତରେ ସବୁ ସାହି ମାନଙ୍କର ଭଳି ଭଳି ସାହିଜାତ ଆସିଥିଲା। ଇଲୋ ବୋଉଲୋ ଏ ଶଳା ବାଘମାନେ ଦେଖି ମୁଁ ତ ପୁରା ଡରି ଯାଇସ୍। ଶଳା ବାଘମାନେ ଜଙ୍ଗଲ ଛାଡିକି ଆସି କଣ ଆମ ଭଗବାନପୁରରେ ବୁଲାବୁଲି କରିସ୍। ଆଉ ବାଘ ଭାଲି ସାଙ୍ଗକୁ ଦୁର୍ଗା ମେଢ ନାଗା ମେଢ ଆଉ ବିଭିନ୍ନ ପ୍ରକାରର ସାହିଜାତ ଦେଖି ସତରେ ସବୁ ଲୋକମାନେ ବହୁତ ଏଞ୍ଜୟ କରିସ୍ ଆଉ ସେଇଠି ଆମେ ଗୋଟେ କଳା କିଚିମିଚିଆ କାଳିଆ ଷଣ୍ଢଟେ ଦେଖିସ୍ ଆଉ ତାପରେ ଆମେ ଶୈଶର ଯାଇକି ମେଳନ ପଡିଆରେ ପହଞ୍ଚି ଯାଇସ୍ ଆଉ ତାପରେ ଆମର ମିଶନ ବୁଲାବୁଲି ଆରମ୍ଭ ହୋଇସ୍ ଆଉ ନାରୁ କହିଲେ ସାଙ୍ଗ ଯାହା ପଛେ ହଉଛି ହଉ ଚାଲ ଆମେ ପୁରା ଶୈଶରେ ଖାଇସ୍ ଆଉ ଆମ ରଜନୀ ମେଳନରେ ବହୁତ ସାରା ସୁନ୍ଦର ସୁନ୍ଦର ମାଣ୍ଡୁଣ ଦେଖି ଦିଲଟା ପୁରା ଗାର୍ଡେନ ଗାର୍ଡେନ ହୋଇସ୍ ଆଉ ମିଶନ ବୁଲାବୁଲି ଆଉ ଖାଇବା ସରିଯିବା ପରେ ଆମେ ସମସ୍ତେ ରଙ୍ଗମଞ୍ଚ ପାଖକୁ ଯାଇସ୍ ଆଉ ବଢିଆ ସୁନ୍ଦର ସୁନ୍ଦର ଝିଅ ମାନେ ସବୁ ଆଇଟମ ସଙ୍ଗରେ ପୁରା ଅଲଗା ପ୍ରକାର ଡ୍ୟାନ୍ସ କରୁଥିଲେ ଆଉ ପୁରା ଆଗରେ ଆମର ସବୁ ନମ୍ବର ଟୋକା ମାନେ ରୋଳା କରି ପୁରା ମାର୍କେଟ ସକ୍ତି କରିସ୍ ଆଉ ତାପରେ ଆମେ ମେଳନ ବୁଲାବୁଲି ସାରି ଘରକୁ ଆଇସ୍। ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।